କାଳ ବୈଶାଖୀ ପ୍ରଭାବରେ ନଡ଼ିଆ ଗଛ ପଡ଼ି ମହିଳା ମୃତ ଘଟଣା ଘଟିଛି ସାଲେପୁର ଚନ୍ଦ୍ରାଦେପୁର ଗ୍ରାମରେ ମହିଳା ଜଣକ ହେଲେ ମନିନ୍ଦ୍ର ସାହୁଙ୍କ ପତ୍ନୀ ମମତା ସାହୁ ତାଙ୍କ ଘର ବଳରାମପୁର ମରଡ଼ା ଗ୍ରାମରେ ସେ ଦୀର୍ଘ ଦିନ ହେବ ଚନ୍ଦ୍ରାଦେପୁର ଗ୍ରାମରେ ସ୍ୱାମୀ ଓ ପୁଅ ଝିଅଙ୍କ ସହ ଭଡ଼ାରେ ରହୁଥିଲେ ଲୁଗା ତୋଳିବାକୁ ଛାତ ଉପରକୁ ଯାଇଥିବା ବେଳେ କାଳବୈଶାଖୀ ପ୍ରଭାବରେ ପ୍ରଚୁର ପବନ ହେବାରୁ ଘର ପାଖରେ ଥିବା ନଡ଼ିଆ ଗଛଟି ହଠାତ୍ ଭାଙ୍ଗି ମହିଳାଙ୍କ ଉପରେ ପଡ଼ିଯାଇଥିଲା ଫଳରେ ମହିଳା ଜଣକ ଗଛ ସହ ଛାତ ଉପରୁ ତଳକୁ ପଡ଼ିଯାଇଥିଲେ ଗୁରୁତର ଅବସ୍ଥାରେ ପରିବାର ଲୋକେ ପ୍ରଥମେ ମହିଳାଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ ଏ1 ଓଡ଼ିଶା।